ᱠᱟᱱᱟ, ᱠᱚᱢ ᱠᱚᱢ᱾ ସାର୍, ଆମର ଯୋଉ +3 ଫାର୍ଷ୍ଟ ଇୟର ସେକେଣ୍ଡ ସେମିଷ୍ଟାରରେ ଯୋଉ MIL sir, ଆମର ସାନ୍ତାଳୀ MIL ବି ଅଛି। ତ ପିଲାମାନେ ଏଠି ସାର୍ 10-12 ଜଣ ବାହାରିଛନ୍ତି, ସେମାନେ ସାନ୍ତାଳୀ MIL ରଖିବେ ସାର୍। ସେମାନଙ୍କୁ କେମିତି ସୁଯୋଗ ଦେବେ? ତ ଏଇଟା ବି କମ୍ୟୁନିକେଟିଭ ସାନ୍ତାଳୀ ନା କେମିତି? ଆଜ୍ଞା। ଓଡ଼ିଆଟା ତ ତାର କମ୍ୟୁନିକେଟିଭ ସାର୍, ଓଡ଼ିଆ। ସେଇଟା ହିଁ ସାର୍, ଆମର ଯୋଉ ଲାଙ୍ଗୁଏଜ ଟ୍ରାକ୍, ଯେମିତି ଆପଣଙ୍କର ଇଂଲିଶରେ ରହୁଛି, ଓଡ଼ିଆରେ ରହୁଛି, ସାନ୍ତାଳୀ ରହୁଛି, ସେମିତି। କମ୍ୟୁନିକେଟିଭ। କମ୍ୟୁନିକେଟିଭ ଇଂଲିଶଟା ବି ଆମର, ଓଡ଼ିଆଟା ବି କମ୍ୟୁନିକେଟିଭ। ଯୋଉ ACC 2ରେ ଅଛି, ସେଇ ଇଏରେ ହିଁ ସାର୍ ଆମର MIL ସାନ୍ତାଳୀରେ ଅଛି। ତେଣୁ ମ୍ୟାଡ଼ାମ, ମୁଁ ବୁଝିଥିଲି ଶ୍ରୀମାରେ ନୃସିଂହ ବାବୁ। ହଁ। ତାଙ୍କର କ୍ଲାସ କରୁଛନ୍ତି। ହଁ, ଆପଣ କିଏ କରୁଛନ୍ତି? ଆପଣମାନେ କିଏ କରୁଛନ୍ତି ଜଣେ? ଆଜ୍ଞା। କିଏ ଜଣେ କରୁଛନ୍ତି କ୍ଲାସ? ହଁ, ସେଠି ଜଣେ ଆମର ମ୍ୟାଡ଼ାମ ଅଛନ୍ତି। ମୁଁ ପଚାରୁଥିଲି, ଏଭାଲୁଏସନ। ହଁ। ତାଙ୍କର ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ, ସେ ତାଙ୍କର କ୍ଲାସ କରିବେ। ହଁ, କରିବେ ତାହେଲେ, ଯଦି ପିଲା ଇଣ୍ଟରେଷ୍ଟେଡ। ହଁ ଯେ, ଆଙ୍କୁ ଆମେ କଣ କେମିତି କହିବା? କ୍ଲାସଟା ସେ କମ୍ୟୁନିକେଟିଭ MIL ଯୋଉ ଟାଇମ ଟେବୁଲ ଥିବ, ସେଇ ଟାଇମ ସେଇ ଟାଇମ ସେଇ ଟାଇମ ଟେବୁଲ। ନହେଲେ ହେଇପାରିବ। ହଁ, ହଁ। କାରଣ ଅଲଗା ତ ଆମେ ଟାଇମ ଟେବୁଲ ଦେଇପାରିବାନି ନା। ହଁ, ହଁ, ମ୍ୟାଡ଼ାମ। ଆମ ଟାଇମରେ ଆପଣଙ୍କୁ ଆସିବାକୁ ପଡିବ। ଆଜ୍ଞା, ଆଜ୍ଞା। ହେଲା? ଆଜ୍ଞା। MIL ଯୋଉ ଟାଇମରେ ଯୋଉ ପିରିୟଡ଼ ଥିବ, ସେଇ ପିରିୟଡ଼ରେ ଆସିବ। ଚାରିଟା ପିରିୟଡ଼ ଥିବ ସପ୍ତାହରେ। ଆଜ୍ଞା। ଚାରିଟା ପିରିୟଡ଼ ଥିବ ଏବଂ ସେଟା ଗୋଟେ ରୁମ୍ କୋଉଟା ଗୋଟେ ଆଲଟ୍ କରିବା, ଶଙ୍ଖା ସାର୍ କରିବେ ସେଟା। ହଁ, କହିଦେବା ଟାଇମ ଟେବୁଲ ତ କିରଣ ମ୍ୟାଡ଼ାମ କରୁଛନ୍ତି। ହଁ, ଆପଣ ତ ଅଛନ୍ତି। ନା, ମୁଁ ତ ଟାଇମ ଟେବୁଲରେ ନାହିଁ। ହଁ, ଶଙ୍ଖା ସାର୍ ବୋଧେ। ଶଙ୍ଖା ସାର୍ ଅଛନ୍ତି। ଶଙ୍ଖା ସାର୍ +3 ହେଲେ ବି ହଁ, ସେଇ ସମୟଟା ହିଁ ଦେଇ ହବ। ନା, ଅନ୍ୟ ସମୟରେ ତାର ଅଲଗା ସବଜେକ୍ଟ ଥିବ ନା, ସେଇ ହଁ, ସାର୍, ହଁ। ସେଇଟା ହେଲା କଥା, ଟାଇମ ଆମେ ଆଉ ଇଏ ଭ୍ୟାଲୁ ଏଥିକ୍ସ ପାଇଁ। ନା, ନା, ଆମେ ଅଲଗା ଟାଇମ ଚାହୁଁନୁ। ଆପଣଙ୍କର ସେମ୍ ଟାଇମ୍ MIL ଯୋଉ ପିରିୟଡ଼ରେ ଥିବ, ସେଇ ପିରିୟଡ଼ରେ ଆମକୁ ଗୋଟେ ଆଡମିସନ ବେଳେ ତ ସେଟା ଅପସନ ଦେବା ଦରକାର ପିଲାମାନଙ୍କୁ। ଆକ୍ଚୁଆଲି ମ୍ୟାଡ଼ାମ, କ'ଣ ହୁଏ ନା, ଆଡମିସନ ବେଳେ ବହୁତ କଲେଜରେ ସେଇଟା ଜଣେଇ ଦିଆ ହେଇନି, ସେଇଥିପାଇଁ ପିଲାମାନଙ୍କ ବହୁତ ପ୍ରୋବ୍ଲେମ ହେଇଛି। ଯଦି ଆଡମିସନ ଟାଇମରେ ପିଲାଙ୍କୁ ଜଣେଇ ଦିଆ ହେଇଥାନ୍ତା, ତ ଜାଣିଛନ୍ତି ବର୍ତ୍ତମାନ। ଏଇ MIL ଅଛି, ଏଥିରୁ ତ ପିଲା ତମେ କୋଉଟା ଚୁଜ୍ କରିବେ, ପିଲାର ଯୋଉଟା ଇଣ୍ଟରେଷ୍ଟ ରହିବ। ଯୋଉଟା ଇଣ୍ଟରେଷ୍ଟ, କି ବାଉଣ୍ଡ ଏଇଟା ହିଁ ନୁହଁ କି ସେଇଟା, ସେ କଥା ନୁହେଁ, କିନ୍ତୁ ଏଠି ଆମର ସାନ୍ତାଳୀ MIL ବି ଅଛି, ଯେହେତୁ ସାନ୍ତାଳୀ ପିଲା ବହୁତ ଅଛନ୍ତି। ବର୍ତ୍ତମାନ ଆମେ ସେଇ ପିଲାଙ୍କୁ ଆପଣମାନେ ଜାଣିଛନ୍ତି ସେ ଯୋଉ 8-10 ଜଣ କହୁଛନ୍ତି, ହଁ ସାର୍, ହଁ। ତାକୁ ଟିକେ ଆପଣମାନେ ଇନଫର୍ମ କରନ୍ତୁ ଯେ ସେମାନେ ଗୋଟେ ଆପ୍ଲିକେସନ ଆଡମିସନ ସେକ୍ସନରେ ଦେବେ ଯେ ଆମେ ସବଜେକ୍ଟ ଚେଞ୍ଜ ସାର୍। ହଁ। ଆଜ୍ଞା। ଆମେ ଏମଆଇଏଲ ସାନ୍ଥାଲିରେ ପଢିବାକୁ ଚାହୁଁଛୁ। ଚାହୁଁଛୁ। ନହେଲେ ଫର୍ମ ଫିଲ୍ ବେଳେ ସେମାନେ ହଇରାଣ ହେବେ ନା। ଆଜ୍ଞା, ଆଜ୍ଞା। ନା, ସେମାନେ ଆପ୍ଲିକେସନ ଦେବେ, ତାପରେ ଫର୍ମ ଫିଲ୍ ସବଜେକ୍ଟ ଅପଲୋଡ ବୋଧେ କରିନଥିବ। ଟିକେ ବିସି କୁ ଟିକେ ବୁଝିଲେ ହବ। ବିସି ଅନ୍ତକୁ ପଚାରିଲେ ବି କହିଦେଇପାରିବ। ବିସି ତ ନାହିଁ। ଅନ୍ତକୁ ବିସି କୁ ଯାଇ ପଠେଇଛି ପୁରା କମ୍ପ୍ୟୁଟର। ଖୋଲିନି ଯେତେବେଳେ ଆଉ କେମିତି ଅପଲୋଡ ହେଇଥିବ ସେତେବେଳେ ତ? ଅପଲୋଡ ହେଇନଥିବ। ନା, ନା, ଆମର ଯୋଉ ଜେନେରାଲ ପ୍ରୋସେସର ସବଜେକ୍ଟ ଷ୍ଟେଟମେଣ୍ଟ ଯୋଉ ଦିଆ ପଠା ହୁଏ। ନାଇଁ, ସେଠି।